ସମସ୍ତେ ଜୟ ଜଗନ୍ନାଥ ଦିଲ୍ ସେ ସାଙ୍ଗମାନେ କିଏ କ'ଣ କରୁଛ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଖୁସିରେ ଥିବେ ଆଉ ଆପଣମାନେ ବି ପଚାରନ୍ତୁ ମୁଁ କେମିତି ଅଛି ସାଙ୍ଗମାନେ ହଁ ମୁଁ ବି ବହୁତ ଭଲରେ ଅଛି ଖୁସିରେ ଅଛି କିନ୍ତୁ ମୋ ଭିଡ଼ିଓ ଆସିପାରୁନଥିଲା କ'ଣ ପାଇଁ ଆସିପାରୁନଥିଲା ମୁଁ ଆପଣମାନଙ୍କୁ ବି କହିବି ସେମିତି ସାଙ୍ଗମାନେ କିଛି କାରଣ ନାହିଁ କିନ୍ତୁ ଭିଡ଼ିଓ କରୁନଥିଲି କୋଉଟା ନା କୋଉଟା ମୋତେ ଭଲ ଲାଗୁନଥିଲା ତ ଭିଡ଼ିଓ କରୁନଥିଲି କିଛି ଖରାପ ଲୋକଙ୍କ ପ୍ରଭାବରେ ମାନେ ମୁଁ ଭିଡ଼ିଓ କରିବା ବନ୍ଦ କରିଦେଇଥିଲି ତ ଭାବିଲି ନା ମୋ ଭିଡ଼ିଓ କରିବା ମୁଁ କେବେ ବି ଛାଡ଼ିବିନି କାରଣ ସାଙ୍ଗମାନେ ବାଜେ କଥାରେ ମୁଣ୍ଡ ପୂରେଇକି ସମୟ ବର୍ବାଦ କରିବା ଅପେକ୍ଷା ଯଦି ମୁଁ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବି ମୋ ମନ ଭଲ ରହିବ ମୋତେ ଖୁସି ଲାଗିବ ଆଉ ମୋ ଟାଇମ୍ ବି ମୋ ସମୟ ବି ମାନେ ମୁଁ ଯେଉଁ ବୋରିଂ ହେଉଛି ମୁଁ ଆଉ ହେବିନି ତ ଭାବିଲି ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବା ମୋର ନିହାତି ଦରକାର ତ ସାଙ୍ଗମାନେ ଆଜି ପୁଣି ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ ତ ସାଙ୍ଗମାନେ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ ଖୁସିରେ ଥିବା ଭଲରେ ରହିବା ନିହାତି ଦରକାର ସାଙ୍ଗମାନେ ଆଗରୁ କ'ଣ ହେଇଛି କି ଆଗକୁ କ'ଣ ହେବ ସେ କଥା ନ ଭାବିକି ବର୍ତ୍ତମାନ ସହିତ ଆମକୁ ଚାଲିବାକୁ ହେବ କାରଣ ସାଙ୍ଗମାନେ ଆପଣମାନେ ଏବେ ଏଇଠି ଅଛନ୍ତି ଆଉ ଟିକେ ବେଳକୁ କାହାର କ'ଣ ହେବ ସେ କଥା ମୁଁ ଜାଣିଛି ନା ଆପଣମାନେ ଜାଣି ଯେତିକି ମୁଁ ଏଇଠି ଆପଣମାନଙ୍କ ସହିତ କଥା ହେଉଛି କାଲି ସକାଳେ ମୋର କ'ଣ ହେଇଥିବ ଆପଣମାନେ ବି ଜାଣିନାହାନ୍ତି ତ ସାଙ୍ଗମାନେ କିଏ କ'ଣ କହୁଛି ଏଇଟା ବଡ଼ କଥା ନାହିଁ କହିବା ଲୋକ ବଡ଼ ନୁହଁ ସହିବା ଲୋକ ବଡ଼ ତ ସାଙ୍ଗମାନେ ମୁଁ ଭାବିଲି କିଛି ଖରାପ ଲୋକଙ୍କ କଥା ନ ଶୁଣିକି ମୁଁ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିବାଟା ମୋର ନିହାତି ଦରକାର ତ ମୁଁ ପୁଣି ଭିଡ଼ିଓ କରିବାକୁ ଚାଲି ଆଇଲି ସାଙ୍ଗମାନେ ବହୁତ ଲୋକ ବହୁତ କଥା କହୁଥିଲେ କି ଭିଡ଼ିଓ କରୁଛି ଟିକଟକ୍ କରୁଛି ମୂର୍ଖରାକ ତ ଜାଣିନାହାନ୍ତି ଯେ ମୁଁ କେଉଁ ଭିଡ଼ିଓ କରୁଛି କିନ୍ତୁ ଟିକଟକ୍ କରୁଛି ହଁ ସାଙ୍ଗମାନେ ମୁଁ ଟିକଟକ୍ ବି କରୁଥିଲି ତ ଟିକଟକ୍ କଲା ଟାଇମ୍ରେ ବି ବହୁତ କଥା ଭାଷା ବହୁତ କଥା ଶୁଣିଛି କିନ୍ତୁ ଏତେ କଥା ଶୁଣିବା ଭିତରେ ବି ମୋତେ ବହୁତ ଲୋକଙ୍କ ସପୋର୍ଟ ବହୁତ ଲୋକଙ୍କ ଭଲ ପାଇବା ମିଳିଛି ଆଶୀର୍ବାଦ ମିଳିଛି ଆଉ ମୋତେ ବହୁତ ଲୋକ ଚିହ୍ନିଛନ୍ତି ସାଙ୍ଗମାନେ ସେମାନଙ୍କୁ କିଏ ଚିହ୍ନିଛି କିନ୍ତୁ ମୋତେ ବହୁତ ଲୋକ ଚିହ୍ନିଛନ୍ତି ଯେଉଁ ଲୋକମାନେ କହୁଛନ୍ତି ସେମାନେ ଏଇଠୁ ଦାଣ୍ଡକୁ ବାହାରିଲେ ସେମାନଙ୍କୁ କେହି ଜାଣିବେନି କି ଚିହ୍ନିବେନି କିନ୍ତୁ ମୁଁ ଆଜି ବି ବାହାରକୁ ଗଲେ ମୋତେ ସମସ୍ତେ ମୋଦି ବାବା ନାଁରେ ସମସ୍ତେ ଚିହ୍ନିଛନ୍ତି ତ ମୋତେ ସେଇଟା ଖୁସି ଲାଗେ ଆଉ ନିଜକୁ ଗର୍ବ ଅନୁଭବ ଲାଗେ ସେମାନେ ଭାବିନ୍ତି ଯେ ଭିଡ଼ିଓ କରିବାଟା ବହୁତ ଖରାପ ଆଉ ଭିଡ଼ିଓ ଯିଏ କରୁଛି ତାର ଚରିତ୍ର ଖରାପ କିନ୍ତୁ ଯେଉଁମାନେ ମୋର ଅଛନ୍ତି ସବସ୍କ୍ରାଇବର ବା ୟୁଟ୍ୟୁବ ଫ୍ୟାମିଲି ସେମାନେ ଜାଣିଛନ୍ତି ଯେ ମାନେ ଭିଡ଼ିଓ କରିବାଟା କେତେ ଖରାପ କେତେ ଭଲ ତ ସେମାନଙ୍କ କଥା ମୋତେ କିଛି ଫରକ ପଡ଼େନି କିନ୍ତୁ ମୁଁ କେଉଁଠି ନା କେଉଁଠି ଟିକେ ହାରାସ ହେଇଯାଇଥିଲି ଭିଡ଼ିଓ କରିବା ପାଇଁ ତ ଆଜି ପୁଣି ସାଙ୍ଗମାନେ ଆପଣମାନଙ୍କ ସହିତ ମୋ ଟାଇମ୍ ବିତେଇବା ପାଇଁ ପଳେଇ ଆଇଲି ସାଙ୍ଗମାନେ ଯଦି ସେମାନଙ୍କ କଥା ନ ଶୁଣିକି ମୁଁ ଆପଣମାନଙ୍କ ସହିତ ମୋ ଟାଇମ୍ କାଟିବି ତ ମୁଁ ଭାବୁଛି ମୁଁ ଖୁସିରେ ରହିବି ଭଲରେ ରହିବି ତ ସାଙ୍ଗମାନେ ଆଉ କ'ଣ କହିବି ଭାତ ବସାଇ ଦେଇଛି ଆଉ ପୁଅ ଝିଅ ଟ୍ୟୁସନ୍ ଯାଇଛି ଭାଇ ବି ଦୋକାନରେ ଆଉ ସାଙ୍ଗମାନେ ମୁଁ ଆପଣମାନଙ୍କ ସହିତ ଆଜିଠୁ ପୁଣି ଯୋଡ଼ି ହେଇ ଆଜିଠୁ ଆପଣମାନଙ୍କ ସହିତ ପୁରା ଟଚ୍ରେ ରହିବି ଆପଣମାନେ ମୋର ଡେଲି ଲାଇଫ୍ ନିହାତି ଦେଖିବେ ଆଉ ତା ସହିତ ମୋ ନାମ ଭିଡ଼ିଓ ମୁଁ କୁଆଡ଼େ ଯାଉଛି କ'ଣ କରୁଛି ମୋ ଲାଇଫଷ୍ଟାଇଲ୍ ସବୁ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ ଯେମିତି ଭିଡ଼ିଓକୁ ସପୋର୍ଟ କରୁଥିଲେ ସେମିତି ପୁଣି ଆପଣମାନେ କରନ୍ତୁ ତ ମୁଁ ଆଶା କରୁଛି କି ଆପଣମାନେ କରିବେ ନିହାତି ତ ସାଙ୍ଗମାନେ ଆଉ କ'ଣ କହିବି କିଛି ଖରାପ ଲୋକଙ୍କ କଥା ସବୁବେଳେ ଖରାପ ଲୋକଙ୍କଠୁ ଖରାପ କଥା ଆଶା ହିଁ କରାଯିବ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ତ ସବୁଦିନ ହିଁ ଭଲ ପାଇବେ କିନ୍ତୁ ଯେଉଁମାନେ ମୋର ଖରାପ ଚିନ୍ତା କରୁଛନ୍ତି ସାଙ୍ଗମାନେ ସେମାନେ ତ ସବୁବେଳେ ହିଁ ଖରାପ ଚିନ୍ତା କରିବେ ତାପରେ ମୁଁ କେଉଁଠି ବସୁଛି କେଉଁଠି ଖାଉଛି କେଉଁଠି ପିଉଛି ସବୁବେଳେ ତ ମୋତେ ଟାର୍ଗେଟ୍ କରି ରହିବେ ଯେ ମାନେ ଆକୁ କେମିତି ପଏଣ୍ଟ ଖୋଜିବୁ ଯେ ଆକୁ କେମିତି ଖରାପ କଥା କହିବୁ ସେମାନଙ୍କଠୁ କେବେ ମୁଁ ଭଲ ଆଶା କରିବା ହିଁ ଠିକ୍ ନୁହଁ ଯେ ସେମାନେ ଭାବୁଛନ୍ତି ଯେ ମାନେ କେତେବେଳେ ଆକୁ ଖାଲି କହିକି ବ୍ଲେମ୍ କରିବୁ ଭିଡ଼ିଓ କରୁଛି ଇଏ କରୁଛି ସିଏ କରୁଛି ମୁଁ ଚାଲିଲେ କହୁଛନ୍ତି ବସିଲେ କହୁଛନ୍ତି ଖାଇଲେ କହୁଛନ୍ତି ଶୋଇଲେ କହୁଛନ୍ତି ଏମିତି ସବୁବେଳେ ମାନେ ସବୁ ପ୍ରକାର କଥା ମୋତେ ଶୁଣିବାକୁ ପଡ଼ୁଛି ତାପରେ ବି ସାଙ୍ଗମାନେ ମୁଁ ହସୁଛି କାରଣ ମୋ ପରିବାର ମୋ ଫ୍ୟାମିଲି ସପୋର୍ଟ ମୋତେ ଅଛି ମୋତେ ସମସ୍ତେ ବହୁତ ଭଲ ପାଇନ୍ତି ମୋତେ କେବେ ବି କେହି କିଛି କହୁନାହାନ୍ତି ମୋ ସ୍ୱାମୀଙ୍କ ସପୋର୍ଟ ଅଛି ଆଉ ତ ସେମାନଙ୍କ କଥା ମୋତେ କିଛି ହିଁ ଫରକ ପଡ଼ିବନି ଆକ୍ଚୁଆଲି ସାଙ୍ଗମାନେ ମୋର ଗୋଟେ ଭୁଲ ହେଇଗଲା ମୁଁ ସେମାନଙ୍କ କଥା ଶୁଣିକି ହିଁ ଆପଣମାନଙ୍କ ସହିତ ଭିଡ଼ିଓ କରିବା ମାନେ ବନ୍ଦ କରିଦେଇଥିଲି ମାନେ ଭାବିଥିଲି କି ଆଉ ଭିଡ଼ିଓ କରିବିନି ସର୍ଟ ଭିଡ଼ିଓ ଗୋଟେ ମଝିରେ ମଝିରେ ପକାଉଥିଲି କିନ୍ତୁ ବ୍ଲଗ୍ ଭିଡ଼ିଓ ବନାଉନଥିଲି କିନ୍ତୁ ଆଜିଠୁ ପୁଣି ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି ଯେ ନା ମୁଁ ଭିଡ଼ିଓ କରିବି ଲୋକ ତ ଯେତେ ମାନେ ଭଲ କାମ କଲେ ବି ସେମାନେ ସବୁବେଳେ ଖରାପ ଲୋକ ଯିଏ ଖରାପ ଚିନ୍ତା କରୁଛି ସେ ତ ସବୁବେଳେ ହିଁ ଖରାପ କହିବ ତାଠୁ କେତେବେଳେ ହିଁ ଭଲ ଆଶା କାରଣ ମୋ ଭିତରେ ଯେଉଁ ଭଲ ଗୁଣ ଥିବ ବି ସେଇ ଗୋଟେ ଭଲ ଗୁଣ ବି ସେମାନେ କେବେ ବି କହିବେନି ସବୁବେଳେ ସେ ଖରାପ ଗୁଣ ହିଁ କହିବେ ତ ସାଙ୍ଗମାନେ ସେମାନଙ୍କଠୁ ଆଉ ଆଶା କରିବା କ'ଣ ଠିକ୍ ନିଜେ ଠିକ୍ ଥିଲେ ଦୁନିଆ ଠିକ୍ ତ ସେମାନେ କହିବା ପୂର୍ବରୁ ସେମାନେ ଭାବିବା କଥା ଯେ ସେମାନଙ୍କର କେତେ ଦୂର ଠିକ୍ ଜଣେ ଜଣଙ୍କୁ ଖରାପ କହିବା ପୂର୍ବରୁ ଆଗ ବୁଝିବା ଦରକାର ଯେ ନିଜେ କେତେ ଠିକ୍
ନିଜେ ଯଦି ତମେ ଠିକ୍ ଥିବ ତାହେଲେ କେବେ ଏଇ ଲୋକ ତମକୁ ଖରାପ କରିଦବନି। ଏଇ ଲୋକ କେବେ ତମକୁ ଖରାପ ଆଡ଼କୁ ବା ଖରାପ ବାଟକୁ ନେଇଯିବନି। ତମେ ଯଦି ନିଜେ ଠିକ୍ ଅଛ ସାଙ୍ଗମାନେ, ମୁଁ କେବେ ତମକୁ ଚାହିଁଲେ ବି ଖରାପ ବାଟକୁ ନେଇପାରିବି କି? ନେଇପାରିବିନି। କିନ୍ତୁ ମୋ ଉପରକୁ ସବୁବେଳେ ହାଙ୍ଗୁଟି ଉଠେ ଯେ ଏଇ ଲୋକଟା ଖରାପଟା, ଏଇ ଲୋକଟା ଖରାପଟା। ତାପରେ ବି ମୁଁ ବହୁତ ଖୁସିରେ ଅଛି, କାରଣ ମୋ ପୁଅ ଝିଅ, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ମୋ ଫ୍ୟାମିଲି, ମୋତେ ମୋ ପରିବାର ଲୋକ କେହି ସାଙ୍ଗମାନେ କେବେ କିଛି କହିନାହାନ୍ତି। ମୋ ପରିବାର ଲୋକର ସବୁବେଳେ ଭଲ ପାଇବା ମୋ ଉପରେ ଅଛି। ଯେପର୍ଯ୍ୟନ୍ତ ମୋ ପରିବାର ଲୋକର ଭଲ ପାଇବା ଥିବ, ମୁଁ ଆପଣମାନଙ୍କ ସହିତ ହସିକି ଏମିତି ଭିଡ଼ିଓ କରୁଥିବି। ସାଙ୍ଗମାନେ କ'ଣ କହିବି, ଉପରେ ବି ସାଙ୍ଗମାନେ ଯେଉଁମାନେ ମୋର ଖରାପ ଚିନ୍ତା କରୁଛନ୍ତି ସେମାନଙ୍କ ପାଇଁ ଭଗବାନଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରିବି କି ଯେଉଁମାନେ ମୋର ଅମଙ୍ଗଳ ଚିନ୍ତା କରୁଛନ୍ତି, ଅନିଷ୍ଟ ଚିନ୍ତା କରୁଛନ୍ତି, ଆଉ ମୋତେ ବଦନାମ କରୁଛନ୍ତି, ଭଗବାନ ସେମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଆଉ ସେମାନେ ସବୁବେଳେ ପରର ଅନିଷ୍ଟ ଚିନ୍ତା କରୁଥାନ୍ତୁ। ଭଗବାନ ମୋ ପ୍ରଭୁ ଚୈତନ୍ୟ ଦେବଙ୍କ ପାଖରେ କାହାକୁ ଓ ଭଗବାନ ମୋ ଡାକ ଶୁଣିଲେ କି ନ ଶୁଣିଲେ ବି ପ୍ରଭୁ ଚୈତନ୍ୟ ଦେବଙ୍କ ଶରଣରେ ପଶିଛି, ମୁଁ ତାଙ୍କ ନାମ ନେଉଛି। ତ ଭଗବାନଙ୍କୁ ମୁଁ ଖାଲି ଏତିକି ପ୍ରାର୍ଥନା କରିବି ଯେ ଯିଏ ମୋର ଅନିଷ୍ଟ ଚିନ୍ତା କରୁଛି, ଅମଙ୍ଗଳ ଚିନ୍ତା କରୁଛି, ସବୁବେଳେ ତାକୁ ଭଲରେ ରଖିଥାଉ ଯେ ସେ ସବୁବେଳେ ପରର ଅନିଷ୍ଟ ଚିନ୍ତା କରିବ, ଆଉ ଅମଙ୍ଗଳ ଚିନ୍ତା କରିବ, ଆଉ ବଦନାମ କରିବ। ମୁଁ ଖାଲି ଏତିକି ଭଗବାନଙ୍କ ପାଖରେ ଡାକୁଛି, ଆଉ କିଛି ନାହିଁ। ସାଙ୍ଗମାନେ ଆଜି ବ୍ଲଗ୍ରେ ସେମିତି କିଛି ନାହିଁ, ଖାଲି ଆପଣମାନଙ୍କ ସହିତ ଟିକେ କଥା ହେବି ବୋଲି ଆସିଲି। ଆଉ ଭିଡ଼ିଓ ମୋର ଆଗକୁ ଆସିବ, ତ ଆପଣମାନେ ମୋ ଭିଡ଼ିଓକୁ କେତେ ମାତ୍ରାରେ ସପୋର୍ଟ କରିବେ ଆପଣମାନେ ମୋତେ ଏଇ ଭିଡ଼ିଓରେ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ସାଙ୍ଗମାନେ କୋଉଟା ନା କୋଉଠି ମନଟା ତ ଭଲ ଲାଗୁନି, କିନ୍ତୁ ହେଲେ ବି ମୋ ମନକୁ ବୁଝେଇକି ମୁଁ ଭିଡ଼ିଓ ନିହାତି କରିବି। ଆଉ ସାଙ୍ଗମାନେ କିଛି ଲୋକ ଚାହୁଁଛନ୍ତି ଯେ ଏଇ ଲୋକଟା ମୁଇଁ ମୋର କିଛି ହେଇଯାଉ, ମୋର କିଛି କ୍ଷତି ହଉ, ଏଇ ଜିନିଷ ସମସ୍ତଙ୍କ ମାଇଣ୍ଡରେ। କିନ୍ତୁ ସାଙ୍ଗମାନେ ଜୀବନ ମରଣ ତ ସେ ଭଗବାନଙ୍କ ହାତରେ। ମୁଇଁ ଏ ଜୀବନରେ ଅମର ଲଡ଼ୁ ଖାଇକି ରହିନି କି ରହିବିନି, କିନ୍ତୁ ଯେଉଁ ଲୋକମାନେ କହୁଛନ୍ତି ସେମାନେ ବି ଅମର ଲଡ଼ୁ ଖାଇକି ରହିବେନି। ତ ଧର୍ମ କଲା ଲୋକ ବି ସେଇ ଲାଷ୍ଟରେ ନିପାତ ହୁଏ, ଆଉ ଅଧର୍ମ କରୁଥିବା ଲୋକ ବି ନିପାତ ହୁଏ। ମୁଁ କେତେ ମାତ୍ରାରେ ଧର୍ମ କରିଛି, ଅଧର୍ମ କରିଛି, ସେଇଟା ତ ଭଗବାନ ହିଁ ତାଲିକା କରିଦେଇଛି ହେଲା। କିନ୍ତୁ ଯେଉଁ ଲୋକମାନେ କହୁଛନ୍ତି ସେଇ ଲୋକମାନେ କେତେ ମାତ୍ରାରେ ଠିକ୍ ଅଛି ଆଉ କେତେ ମାତ୍ରାରେ ଭୁଲ ଅଛି ସେମାନେ ବି ଜାଣିଥିବେ। ମୁଇଁ ସାଙ୍ଗମାନେ ଗୋଟେ ଟାଇମ୍ରେ ସମସ୍ତଙ୍କ ପାଇଁ ବହୁତ ଭଲ ଥିଲି, କିନ୍ତୁ ବର୍ତ୍ତମାନ ପାଇଁ ସମସ୍ତେ ମୋତେ ବହୁତ ଖରାପ ଭାବୁଛନ୍ତି। ସମସ୍ତେ ମୋତେ ଖରାପ ନଜର ଦେଖୁଛନ୍ତି। ସମସ୍ତେ ଏଇ ଲୋକଟା ସମସ୍ତଙ୍କ ପାଇଁ ଦିନେ ବହୁତ ଭଲ ଥିଲା, କିନ୍ତୁ ଏଇ ଲୋକଟା ଆଜି ସମସ୍ତଙ୍କ ପାଇଁ ବହୁତ ଖରାପ ଅଛି। ଜୀବନରେ ସମସ୍ତେ ଗୋଟେ ଆଙ୍ଗୁଠି ଏଇ ପଟକୁ ଉଠିଲା ବେଳକୁ ସେମାନେ ଗୋଟେ ଆଙ୍ଗୁଠି ତାଙ୍କ ପଟକୁ ଉଠେଇବା ଦରକାର। କାରଣ ଗୋଟେ କେବେ ତାଳିଟା ଗୋଟେ ହାତରେ କେବେ ବାଜେନି, ଦୁଇଟା ହାତ ହେଲେ ହିଁ ତାଳିଟା ବାଜେ। ତ ସାଙ୍ଗମାନେ ଯେଉଁମାନେ ଭାବୁଛନ୍ତି କି ଆମେ ସବୁ ଠିକ୍ କରିଛୁ, ଆମେ ସବୁ ଠିକ୍ କରୁଛୁ, ଠିକ୍ ବାଟରେ ଅଛୁ, ସେମାନେ ଜାଣିବା ଦରକାର ଯେ ସେମାନେ କେତେ ଠିକ୍ ଅଛି ଆଉ କେତେ ଭୁଲ ଅଛି। ଆଉ ଉପରେ ଯିଏ ଅଛି ଭଗବାନ, ତାଙ୍କ ପାଖରେ ଯେଉଁ ଧର୍ମ ନୀତି ଧରିଛନ୍ତି, ତାଙ୍କ ପାଖରେ ସବୁ ସମସ୍ତଙ୍କର ହିସାବ ବରାବର କରିକି ସେ ରଖିଛନ୍ତି ଯେ କିଏ କେତେ ଠିକ୍ କରିଛି ଆଉ କିଏ କେତେ ଭୁଲ କରିଛି, ହିସାବ ହବ ହେଇଠି। ତ ଯେଉଁମାନେ କହୁଛନ୍ତି ସେମାନେ କେବେ ଏଇ ଦୁନିଆରେ ବଞ୍ଚିକି କରିକି ଖାଇବେ ବୋଲି ମୁଁ ଭାବୁନି କି ମୁଁ କେବେ ବଞ୍ଚିକି ରହିବି ବୋଲି ଭାବୁନି। କିନ୍ତୁ ସାଙ୍ଗମାନେ ସେମାନେ ଭାବୁଛନ୍ତି ଯେ କିନ୍ତୁ ସେମାନେ ଘର ଭିତରେ ରହିକି ସେମାନଙ୍କୁ କିଏ ବା ଚିହ୍ନିବା ଜାଣେ। କିନ୍ତୁ ମୁଁ ଆପଣମାନଙ୍କ ସହିତ ଥିଲି, ଆପଣମାନେ କାଲି ସକାଳେ ମୋର କିଛି ହେଲେ ବି ଆପଣମାନେ କହିବେ ଯେ ନା ଅନୁଗୁଳି ଆଣି ଜଣେ ଏମିତି ଭିଡ଼ିଓ କରୁଥିଲେ, ଆଉ ସେ ଏମିତି ଭିଡ଼ିଓ କରୁଥିଲେ, ଆଉ ସେ ଏମିତି ବି ତାଙ୍କ ବଞ୍ଚିବା ଶୈଳୀ ଥିଲା, ଏମିତି ଥିଲା। ମୋତେ 5 ଜଣ ଜାଣିଛନ୍ତି, 5 ଜଣ, 8,000 ସବସ୍କ୍ରାଇବର ମୋର ବର୍ତ୍ତମାନ ସାଙ୍ଗମାନେ ଅଛନ୍ତି। ଯଦି ମୋର କାଲି ସକାଳେ କିଛି ହୁଏ, ମୋର 8,000 ଫ୍ୟାମିଲି ମୋତେ ନିହାତି ମିସ୍ କରିବେ ଯେ ନାହିଁ ଆମେ ତାଙ୍କ ଭିଡ଼ିଓ ଦେଖୁଥିଲୁ, ମୋ ପାଇଁ ନିହାତି ଟିକେ ମନ ଦୁଃଖ କରିବେ। ମୁଁ ନିହାତି ମୋର ଆଶା ବିଶ୍ୱାସ ଅଛି, କିନ୍ତୁ ସେମାନଙ୍କର ସାଙ୍ଗମାନେ କିଏ ଅଛି, ସେମାନଙ୍କୁ କିଏ ଚିହ୍ନିଛି? ସେମାନେ ଏଇଠୁ ଦାଣ୍ଡ ମୁହଁକୁ ଗଲେ ସେମାନଙ୍କୁ କେହି ଚିହ୍ନିବା ପାଇଁ ସେମାନଙ୍କୁ କେହି ଚିହ୍ନିବେ ବି ନାହିଁ। କିନ୍ତୁ ମୁଁ ଆଜି ବି ଅନୁଗୁଳ ଟାଉନ୍ ଗଲେ ମୋତେ ସମସ୍ତେ କହୁଛନ୍ତି କି ଅନୁଗୁଳିଆଣି, ଇଏ ଆମ ଅନୁଗୁଳିଆଣି। ତ ସାଙ୍ଗମାନେ ମୁଁ ହେତିକି ପାଇଲି। କିଛି ଲୋକଙ୍କ ଘୃଣା ମୋ ଉପରେ ରହିଲେ ବି ବହୁତ ଲୋକଙ୍କ ଭଲ ପାଇବା ମୋ ପାଖରେ ଅଛି ସାଙ୍ଗମାନେ। ସେଥିପାଇଁ ତ ଆଜି ମୋ ମୁହଁରେ ଯେଉଁ ହସ, ଆପଣମାନଙ୍କ ପାଇଁ ହିଁ ହସ। ଆଉ ଆପଣମାନଙ୍କ ପାଇଁ ଜୀବନ ସାରା ବି ମୁଁ ହସୁଥିବି, ଯେତେ ଦିନ ବି ବଞ୍ଚିବି ମୁଁ ଆପଣମାନଙ୍କ ପାଇଁ ହିଁ ହସିବି, ମୋ ପରିବାର ପାଇଁ। ଆଉ ସାଙ୍ଗମାନେ କ'ଣ କହିବି, କୋଉଟା ନା କୋଉଟେ ବାଧ୍ୟ ବହୁତ ଯେଉଁ ଲୋକମାନେ ମୋତେ ଏତେ ମାତ୍ରାରେ ଯେଉଁମାନଙ୍କ ପାଇଁ ମୁଇଁ ବହୁତ କିଛି କରିଛି, ଯେଉଁମାନଙ୍କୁ ସାହାଯ୍ୟ କରିଛି, ଯେଉଁମାନଙ୍କୁ ମୁଁ ମୋ ନିଜ ଲୋକ ଭାବେ, ସେମାନଙ୍କୁ ବହୁତ କିଛି ବି ସାହାଯ୍ୟ କରିଛି। ମୋର ସକ୍ଷମ ଯାହା
ମୁଁ ସେମାନଙ୍କୁ ବହୁତ ସାହାଯ୍ୟ କରିଛି, କିନ୍ତୁ ସାଙ୍ଗମାନେ ସେମାନଙ୍କ ପାଟିରୁ ମୋ ପ୍ରତି ଯେଉଁ ଖରାପ କଥାବାର୍ତ୍ତା, ଖରାପ ମାନେ କାହାକୁ ଯଦି ଭଲ କହିପାରୁନ କାହାକୁ ଖରାପ କହିବା ଠିକ୍ ନୁହଁ। କାହାକୁ ଯଦି ତମ ଆଖିରେ ଦେଖିନ ଯେ କିଛି ଗୋଟେ ଖରାପ କାମ କରିବାର, ତାକୁ ଖରାପ କହିବା ତମ ପାଇଁ ଠିକ୍ ନୁହଁ। କାହା ପାଟିରୁ ଶୁଣିକି ଏ ଏମିତି କରୁଛି, ସେ ଏମିତି କରୁଛି, ଭିଡ଼ିଓ କରୁଛି, ଏ କରୁଛି, ସେ କରୁଛି, ଏଇ ଜିନିଷ ମାନେ ଶୁଣିକି ବି ମାନେ ଲୋକଟା ଖରାପ ବୋଲି କହିବାଟା ମାନେ କେତେ ଦୂର ଠିକ୍, ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ। ଯଦି ମୋ ନିଜ ଆଖିରେ ମୁଁ ଜଣକୁ ଦେଖିନି ଯେ କିଛି ଖରାପ କାମ କରୁଛି, ତ ତାକୁ ଖରାପ ବୋଲି କହିବାଟା ଠିକ୍ ନୁହଁ। ସାଙ୍ଗମାନେ ସେ ଯାହା ବି ହଉ, ଯିଏ ଯେମିତି କହିବା କଥା ସେ ସେମିତି କହିବ, ସେ କେବେ ବି ମାନେ ବଦଳିବ ବୋଲି ମୁଁ ବିଶ୍ୱାସ କରୁନି। କିନ୍ତୁ ମୁଁ ଯେଉଁମାନଙ୍କୁ ମୋ ଫ୍ୟାମିଲି ପରେ ବି ମୋର ନିଜ ଲୋକ କିଛି ଥିଲେ, ମୁଁ ଯେଉଁମାନଙ୍କ ପାଇଁ ବହୁତ କିଛି କରିଥିଲି, ଯେଉଁମାନଙ୍କୁ ବହୁତ ଲୋଭ କରୁଥିଲି, ମାନେ କ'ଣ କହିବି ଆଉ ସାଙ୍ଗମାନେ, ସେଇମାନେ ହିଁ ଆଜି ମୋତେ ମୋ ବେକରେ ମାନେ ଫାଶୀ ଦଉଡ଼ି ହେଇକି ମାନେ ଝୁଲିକି ରହିଛନ୍ତି। ମାନେ ମୋତେ ସବୁବେଳେ ମାରିବା ପାଇଁ, ଚୋଟ ମାରିବା ପାଇଁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛନ୍ତି ଯେ କେମିତି ମାନେ ସୁଲଭକୁ ଚୋଟ ମାରିବୁ, ସେ କେମିତି ମାନେ ଦୁନିଆ ଆଗରେ ଖରାପ ହେଇଯିବ, ଦୁନିଆ ଆଗରେ କେମିତି ହାରାସ ହେଇଯିବ, ଦୁନିଆ ଆଗରେ କେମିତି ସେ ବଦନାମ ହେଇଯିବ। ସବୁବେଳେ ଏଇ ଚେଷ୍ଟା ସାଙ୍ଗମାନେ ସେମାନେ ଜାରି ରଖିଛନ୍ତି। କିନ୍ତୁ ମୋତେ ଯେତେ ଚେଷ୍ଟା କଲେ ବି କ'ଣ ହେବ ସାଙ୍ଗମାନେ, ମୋର ମୁଁ ଯେତେ ଦିନ ଦୁନିଆରେ ରହିବା କଥା ତ ନିହାତି ରହିବି। ଭଗବାନ ହିଁ ମାନେ ନିର୍ଦ୍ଧାରିତ କରିଛନ୍ତି ଯେ ମୁଁ କେତେ ଦିନ ଏ ଦୁନିଆରେ ଖେଳାଲିଲା କରିବି। ତ ମୋତେ ଚାହିଁଲେ ବି ଆଉ ସେମାନେ ଯେତେ ବଦନାମ କରିବା ପାଇଁ ଚାହିଁଲେ ବି ବଦନାମ କରିପାରିବେନି ସାଙ୍ଗମାନେ। ଯେପର୍ଯ୍ୟନ୍ତ ଭଗବାନ ନ ଚାହିଁବେ ତ ମୁଁ ମରିବିନି, ଏ ଦୁନିଆରୁ ଯିବିନି। ସାଙ୍ଗମାନେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଯେ ଆପଣମାନେ ମୋତେ ଭିଡ଼ିଓ ମାଧ୍ୟମରେ କେତେ ସାରା ସପୋର୍ଟ କରନ୍ତି, ଆପଣମାନେ ନିହାତି କହିବେ। ଆଉ ଅନୁଗୁଳି ଆଣିକି ଆପଣମାନେ କେତେ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନେ ନିହାତି ଜଣାଇବେ। ଆପଣମାନେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି ବି ମୋତେ ନିହାତି କହିବେ। ମୋତେ ଏ ଭିଡ଼ିଓରେ କହିଲେ ହିଁ ସାଙ୍ଗମାନେ ମୁଁ ଆଗକୁ ପୁଣି ଭିଡ଼ିଓ ମାନେ ଭିଡ଼ିଓ ଷ୍ଟାର୍ଟ କରିବି, ମୋ ଲାଇଫଷ୍ଟାଇଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯଦି ଏତିକି ଚାହୁଁଛନ୍ତି ନିହାତି ମୋତେ ଏ ଭିଡ଼ିଓରେ ଜଣାଇବେ। ମୁଁ ଏତିକି ଆଶା ଆଉ ବିଶ୍ୱାସ ରଖିଛି। ଆପଣମାନଙ୍କର ଢେର ସାରା କମେଣ୍ଟ, 8,000 ସବସ୍କ୍ରାଇବର ଯଦି ଅଛନ୍ତି, 1000ଟା କମେଣ୍ଟ ତ ନିହାତି ଆସିବା ଦରକାର। କିନ୍ତୁ ସେତିକି ନ ଆସିଲେ ବି 100ଟା କମେଣ୍ଟ ଆସିଲେ ବି ମୁଁ ବହୁତ ଖୁସି ହେଇଯିବି। ତ ଆପଣମାନଙ୍କର ସପୋର୍ଟ ନିହାତି ମୋତେ ନିହାତି ଏଇଥିରେ କମେଣ୍ଟ କରିବେ ଯେ ସାଙ୍ଗମାନେ କେତେ ମାତ୍ରାରେ ଆପଣମାନେ ମୋତେ ସପୋର୍ଟ କରନ୍ତି। ଆଉ ମୋ ଆଖପାଖ ଲୋକ ଯେଉଁମାନେ ବି ମୋତେ ବିରୋଧ କରୁଛନ୍ତି, ଯେଉଁମାନେ ମୋତେ କଟୁ କଥା କହୁଛନ୍ତି, ଯେଉଁମାନେ ମୋତେ ବଦନାମ ଦେଉଛନ୍ତି, ସେଇ ଲୋକମାନେ ବି ଯାଇକି ସେ କମେଣ୍ଟ ପଢ଼ିବେ ଯେ ମୋତେ ସୁଲୋଚନା ଲାଇଫଷ୍ଟାଇଲ୍ କି ଆଉ ଏ ଅନୁଗୁଳି ଆଣିକି ଆପଣମାନଙ୍କର କେତେ ସାରା ମାନେ ସପୋର୍ଟ, ଆଉ କେତେ ସାରା ଆପଣମାନଙ୍କର ଭଲ ପାଇବା। ତ ସାଙ୍ଗମାନେ ଆପଣମାନେ ମୋତେ ଯେତେ ଲୋକ ଚିହ୍ନିଛନ୍ତି, ସେମାନଙ୍କୁ କିଏ ବା ଚିହ୍ନିଛି, ସେମାନଙ୍କୁ ତ ଦାଣ୍ଡକୁ ଗଲେ କେହି ଚିହ୍ନିବେନି କି ପଚାରିବେନି। ତ ସାଙ୍ଗମାନେ ମୁଁ ଏତିକି ପାଇଲି। ତ ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇଲେ ସାଙ୍ଗମାନେ ନିହାତି ମୁଁ ୟାକୁ ଭିଡ଼ିଓ କରିବି। ତ ମୁଁ ଅପେକ୍ଷାରେ ରହିଲି ଆପଣମାନଙ୍କ କମେଣ୍ଟକୁ।